ଜମିଦାର ତପନ ଉପରେ ବହୁତ ଖୁସି। ସେ ତପନକୁ କିଛି ଜମି ଦେବାକୁ ଚାହାନ୍ତି। ସମସ୍ତେ ସେହି ଜମି ପାଖକୁ ଆସିଲେ। ଏକ ବିଶାଳ ଅଞ୍ଚଳ। ଜମିଦାର କହିଲେ, "ଏ ସମସ୍ତ ଜମି ମୋର। ମୁଁ ତୁମକୁ ଦେବାକୁ ଚାହୁଁଛି।" ତପନକୁ କହିଲେ, "ତୁମେ ଏଇଠୁ ଦୌଡ଼ିବା ଆରମ୍ଭ କର। ତୁମ ସହିତ ମୋର ଏକ ଲୋକ ଯିବ। ମନେ ରଖ, ତୁମେ ସୂର୍ଯ୍ୟାସ୍ତ ପୂର୍ବରୁ ଏହି ଜାଗାକୁ ଫେରି ଆସିବାକୁ ହେବ।" ତପନ ଆଉ ଡେରି ନ କରି ଦୌଡ଼ିବା ଆରମ୍ଭ କଲା। ସବୁଜ ପରିବେଶ ଦେଖି ସେ ଦୌଡୁଥାଏ ଓ ବହୁତ ଖୁସି ହେଉଥାଏ। ସମ୍ମୁଖରେ ଜଳଭରା ପୋଖରୀ ଦେଖି କହିଲା, "ଆହ, କି ସୁନ୍ଦର!" ଏହାକୁ ମଧ୍ୟ ନେବା ନିମନ୍ତେ ତା ଚାରିପଟେ ଦୌଡ଼ିଗଲା। ସେହି ସମୟରେ ସୂର୍ଯ୍ୟ ତପନର ମୁଣ୍ଡ ଉପରେ ଅବସ୍ଥିତ। ତପନ କହିଲା, "ଏଥର ଫେରିବାକୁ ହେବ।" ପାଖରେ ଏକ ଛୋଟ ଜଙ୍ଗଲ ଦେଖି ତପନ କହିଲା, "ଆରେ, ଏଟା କି ସୁନ୍ଦର!" ତା ପାଖ ଦେଇ ତପନ ଦୌଡ଼ିଲା। ତା ପଛରେ ଜମିଦାରଙ୍କ ଲୋକ ମଧ୍ୟ ଦୌଡୁଥାଏ ଏବଂ ଖୁଣ୍ଟ ପୋତୁଥାଏ। ସୂର୍ଯ୍ୟ ଡୁବିଲେଣି। ନା, ଏଥରକ ଫେରିବାକୁ ହେବ। ସୂର୍ଯ୍ୟ ଡୁବି ଯାଉଛି, ଫେରିବାକୁ ହେବ। ତପନ ଫେରୁଛି। ସୂର୍ଯ୍ୟ ପୁରା ଡୁବି ଯାଇଛି। ତପନ ଲୋକମାନଙ୍କ ଛାଇ ଦେଖିବାକୁ ପାରିଲା। ଲୋକମାନେ ତପନକୁ ଆଉ ଜୋର, ଆଉ ଜୋର କହି ଉତ୍ସାହିତ କରୁଥିଲେ। ଶେଷରେ ତପନ ତାର ନିରୂପିତ ଜାଗାରେ ପହଞ୍ଚିବା ପୂର୍ବରୁ ସେଠାରେ ପଡ଼ିଗଲା ଏବଂ ତାର ମୃତ୍ୟୁବରଣ ହେଲା। ସୂର୍ଯ୍ୟାସ୍ତ ହୋଇଗଲା। ଜମିଦାର ତାଙ୍କର ଲୋକମାନଙ୍କୁ କହିଲେ, "ଏହାକୁ କବର ଦେବାକୁ ହେବ। 2.5 ହାତ ଜାଗା ଖୋଳ, ସେଇଟା ହିଁ ତାର ପ୍ରାପ୍ୟ।" ଈଶ୍ୱରଙ୍କ ସୃଷ୍ଟି କରିଥିବା ଏହି ପୃଥିବୀରେ ଆମର କେତେ ଜାଗା ଆବଶ୍ୟକ? ବାଇବଲ କୁହେ, କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଛନ୍ତି।